ହ୍ୟାଲୋ ଲଭ ୱେଲ୍କମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା ଅତି ସହଜ ଏବଂ ସୁନ୍ଦର ଭାବରେ ସମସ୍ତ ସ୍କୁଲ କିମ୍ବା କଲେଜ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ୱାଧୀନତା ଦିବସ ନିମନ୍ତେ ଭାଷଣଟିଏ আলোচনা করা বট তা পূর্ণ যে আমার চ্যানেল নূ অনে চ্যানেল কু সবসক্রাইব করে বেআইকন কু প্রেস করে অল নোটিফিকেসন অদি কিনা মুতবে এমি ইম্পর্টা ইম্পর্ট্যাট ভিডিও সব এই চ্যানেল অপলোড করি সে নিকটে তার নোটিফিকেসন প তবে ডে নকরি চলো স্টার্ট করা স্বাধীনতা দিবস নিম্তে এক ছোট ভাষণটি দেখ ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ଗଣ ଆଜି ହେଉଛି ସତସ୍ତରୀତମ ସ୍ୱାଧୀନତା ଦିବସ ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ୱାଧୀନତା ହରାଇଥିଲା ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତ ପାଇଁ ବହୁ ଦୁଃଖ ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ ଇଂରେଜମାନେ ବାଣିଜ୍ୟ କରିବାକୁ ଆସି ଆମ ଦେଶକୁ ଦୁଇଶହ ବର୍ଷ ଧରି ଶାସନ କରିଥିଲେ ଦେଶର ଧନ ସମ୍ପଦ ବାଣିଜ୍ୟ ଦ୍ରବ୍ୟ ସବୁ ଲୁଟି ନେଉଥିଲେ ପ୍ରତିବାଦ କଲେ ଲାଠି ପ୍ରହାର ଗୁଳିମାଡ଼ ଜେଲ୍ ଦଣ୍ଡ ଓ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ୁଥିଲା ଏହା ସତ୍ତ୍ୱେ ମଧ୍ୟ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଥିଲେ ପ୍ରକୃତ ସ୍ୱାଧୀନତାର ଆନ୍ଦୋଳନ ଅଠରଶହ ସତାବନର ସିପାହୀ ବିଦ୍ରୋହର ଶୁଭାରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଆରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ ସମଗ୍ର ଦେଶରେ ଏହାର ପ୍ରଭାବ ପଡ଼ିଲା ବ୍ରିଟିଶ ଫୌଜ ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଏମାନଙ୍କୁ দমন কলে প্রতিবাদ করলে এর রক্ষা না তথাপি ধীরে ধীরে সারা ভারতের স্বাধীনতা সংগ্রামের বিদ্রোহ গলা। বহু দেশপ্রেম এথিরে ঝাঁস দিয়ে কারাবরণ কলে নেকট চন্দ্রশেখর আজাদ ভগৎ সিং লক্ষ্মণ নায়ক ଜୟରଜଗୁରୁ ଭଳି ମହାନ ବ୍ୟକ୍ତିମାନେ ଫାଶୀ ଖୁଣ୍ଟରେ ଝୁଲି ସହିଦ ହେଲେ ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ ଯେଉଁମାନେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ପରିବ୍ୟାପ୍ତ କଲେ ଏହା ଫଳସ୍ୱରୂପ ସ୍ୱାଧୀନତା ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ ନେତାଜୀଙ୍କ ସ୍ଲୋଗାନ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ଓ ବାପୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନୁଆଇଥିଲେ ଏବଂ ଶେଷରେ ଶହ ଶହ ବର୍ଷର ପରାଧୀନତା ଓ ଦାସତ୍ୱରୁ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ପନ୍ଦର ତାରିଖ ଦିନ ଆମ ଦେଶ ଭାରତ ସ୍ୱାଧୀନତା ପାଇଲା ସେବେଠାରୁ ଆମେ ସ୍ଵାଧୀନତା ଦିବସକୁ ପାଳନ କରି ଆସୁଛୁ ଏହି ଦିବସ ପାଳନ କରିବା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାହସ ଓ ତ୍ୟାଗ ମନେ ପଡ଼ିଥାଏ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ଇଏ ଥିଲା ପିଲାମାନେ ଆମର ସ୍ୱାଧୀନତା ଦିବସ ନିମନ୍ତେ ଏକ ଛୋଟ ସୁନ୍ଦର ଭାଷଣଟିଏ ତ এই ভিডিওটি তুমি কমিটি লাগি নিশ্চিত ভাবে কমেন্ট সেকশন রে কমেন্ট করি মধ্যে জনাইব এবং যদি পিলা মানে এই ভিডিওটি তুমি ভাল লাগি তাহলে নিশ্চিত ভাবে চ্যানেল সবসক্রাইব করে দেব এবং এই ভিডিও কোটি লাইক করে দেব এবং নিজ সাংসা মানুষ ভিডিওটি সেয়ার করেদব থ্যাঙ্ক ফর ওয়াচিং বা বাই